ନିଆରା ମହୁ ଚାଷ ଦ୍ୱାରା ଫସଲକୁ ମିଳିବ ସୁରକ୍ଷା। ଫସଲ ନଷ୍ଟ ହେବାରୁ ରକ୍ଷା କରିବ ମହୁ ଚାଷ। ନିଆରା ପଦ୍ଧତିକୁ ଆପଣାଇ ଫସଲକୁ ଦେଇପାରିବେ ସୁରକ୍ଷା। ନା ଅସ୍ତ୍ରଶସ୍ତ୍ର ନା ମାରଣାସ୍ତ୍ର କିଛି ବି ଆବଶ୍ୟକ ନାହିଁ। ନିଜ ବୁଦ୍ଧି ବଳରେ ମଣିଷ ଦେବ ଫସଲକୁ ସୁରକ୍ଷା। ବର୍ତ୍ତମାନ ମଣିଷ ବିଜ୍ଞାନ ଉପରେ ନିର୍ଭରଶୀଳ, କିନ୍ତୁ କିଛିଟା ଅଭିନବ ଉପାୟ ମଣିଷର ଅସୁବିଧାକୁ ଏଡ଼େଇବାରେ ହୋଇଥାଏ ସକ୍ଷମ। ସମସ୍ତଙ୍କର ଏବେ ଗୋଟିଏ ଚେଷ୍ଟା ଜାରି ରହିଛି, ପ୍ରକୃତିକୁ ସୁରକ୍ଷା ଦେବା ଏବଂ ପ୍ରାକୃତିକ ଜିନିଷକୁ ନଷ୍ଟ ହେବାରୁ ରକ୍ଷା କରିବା। ଓଡ଼ିଶା ଗୋଟିଏ କୃଷି ପ୍ରଧାନ ରାଜ୍ୟ, ଏଠାରେ ଅନେକ ଲୋକ ବିଭିନ୍ନ ଚାଷ କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। ସେଭଳି ଗୋଟିଏ ଚାଷ ହେଉଛି ମହୁ ଚାଷ, ଯେଉଁଥିପାଇଁ ଚାଷୀଟିଏ ନିଜର ସମସ୍ତ ସମୟ ଦେଇଥାଏ ଏବଂ ଏହି ମହୁ ଚାଷକୁ ଆପଣାଇ ଚାଷୀ ଦେବ ନିଜ ଫସଲକୁ ସୁରକ୍ଷା। ନିଜ ଚାଷକୁ ସୁରକ୍ଷା ଦେବାକୁ ଯାଇ ଚାଷୀ ଅନେକ ପ୍ରକାର ଚେଷ୍ଟା କରି ମଧ୍ୟ ଅନେକ ସମୟରେ ବିଫଳ ହୋଇଥାଏ। ସେହିଭଳି କିଛି କୁନି ଉଦ୍ଭାବକ କିପରି ଫସଲକୁ ସୁରକ୍ଷା ଦିଆଯାଇପାରିବ ମହୁ ଚାଷ ଜରିଆରେ, ତାହାକୁ ନେଇ ଗୋଟିଏ ପ୍ରକଳ୍ପର ଯୋଜନା କରିଛନ୍ତି, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ ପ୍ରଶଂସନୀୟ ହୋଇଛି। ଏହି ପ୍ରକଳ୍ପରେ ଦେଖାଯାଇଛି ଯେ କିଭଳି ଚାଷୀଟିଏ ବିଭିନ୍ନ ଚାଷ କରି ତାହାକୁ ସୁରକ୍ଷା ଦେବା ପାଇଁ ବାଡ଼ର ଚାରିପାଖରେ ମହୁ ଚାଷ ପାଇଁ ପେଟି ଲଗାଇ ପାରିବ ମହୁ ଚାଷ ପାଇଁ, ଏବଂ ଯେତେବେଳେ ହାତୀମାନେ ଫସଲ ନଷ୍ଟ କରିବାକୁ ଆସିବେ ସେମାନେ ଏହି ମହୁମାଛିଙ୍କ ଆକ୍ରୋଶର ସମ୍ମୁଖୀନ ହେବେ ଏବଂ ଫସଲ ସୁରକ୍ଷିତ ରହିବା ସହିତ ମହୁ ମଧ୍ୟ ଆମଦାନୀ ହୋଇପାରିବ। ଅନେକ ସମୟରେ ଆମେ ଶୁଣିଥାଉ ହାତୀମାନଙ୍କ ଉପଦ୍ରବରେ ଫସଲ ହାନି ହୋଇଥାଏ। ହାତୀମାନଙ୍କ ଉପଦ୍ରବରୁ କିପରି ଚାଷକୁ ସୁରକ୍ଷିତ ରଖାଯାଇପାରିବ ତାହାକୁ ଚିନ୍ତା କରି କିଛି କୁନି ଉଦ୍ଭାବକ ଆଗେଇ ଆସୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ଅଞ୍ଚଳରେ। କୁନି ଉଦ୍ଭାବକଙ୍କ ଏହି କାର୍ଯ୍ୟ ସତରେ ପ୍ରଶଂସନୀୟ। ମହୁ ଚାଷ କରୁଛୁ, ତା ସାଙ୍ଗରେ ଫାର୍ମିଂ ବି କରୁଛୁ। ଆମେ ସିଷ୍ଟମରେ କରୁଛୁ, ଯେପରି ମହୁ ଏପଟେ ମହୁ ଚାଷକୁ ମହୁ ଚାଷ ହେଉଛି, ସେପଟେ ଆଉ ଗୋଟେ ମଧ୍ୟ ମାନେ ଚାଷ କରିପାରୁଛୁ, ଆଖୁ ଚାଷ ବି କରିପାରୁଛୁ। ଯେତେବେଳେ ହାତୀମାନେ ଆସି ଆମର ମାନେ ନଷ୍ଟ କରିଦେଉଛନ୍ତି ଫସଲକୁ, ସେତେବେଳେ ଆମେ ଫସଲ ଚାରିପଟେ ତାର ଜାଲି ବୁଲେଇଛୁ ଓ ତାର ଜାଲିରେ ମହୁ ବାକ୍ସକୁ ରଖିଛୁ। ମହୁ ବାକ୍ସରେ ମହୁମାଛି ଗୁଡ଼ିକ ଅଛନ୍ତି। ହାତୀ ଯେତେବେଳେ ଫସଲକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ ହାତୀ ଆସିକରି ଏଇ ଯେଉଁ ତାର ଜାଲି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତାର ଜାଲି ଭିତରକୁ ପଶିଲେ ଆମର ପ୍ରତ୍ୟେକଟି ମହୁ ବାକ୍ସ ପ୍ରତ୍ୟେକ ଧିଏରେ ସଂଯୋଜିତ ହେଇଛି। ତାପରେ ସେଗୁଡ଼ିକ ଗୋଟିଏ ହଲିଲେ ସବୁଯାକ ମହୁବାକ୍ସ ହଲିବ ଓ ତା ଭିତରୁ ମହୁମାଛି ଗୁଡ଼ିକ ବାହାରକୁ ଆସି ହାତୀକୁ କାମୁଡ଼ିବେ ଓ ହାତୀର ନାକ ଆଉ ଆଖି ଆଉ ପାଟିକୁ ଆଟାକ୍ କରିବେ। ସେଉଠୁ ମହୁମାଛି ହାତୀ ସେଉଠୁ ଫେରି ପଳାଇବ ଫସଲକୁ ଛାଡ଼ି। ଜିନିଷ ଉତ୍ପାଦନ ହବ, ଆମେ ଏଠାରେ ଆଖୁ ଉତ୍ପାଦନ କରିପାରିବୁ, ସେଉଠୁ ମହୁ ବି ଉତ୍ପାଦନ କରିପାରିବୁ, ମହୁ ଚାଷ ବି କରିବୁ। ବ୍ଲକ ଏଜୁକେସନ ଅଫିସର ଗଡ଼ଗୁରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। କ'ଣ କହିବେ ଆଜି ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ହେଉଛି, କେତୋଟି ଭାଗ ନେଇଛନ୍ତି? ନାଇଁ, ଆମର ଯେଉଁ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ହେଇଛି, ଏଇଟା ଆପଣଙ୍କର ପ୍ରାଇମେରୀରୁ 33 ଏବଂ ହାଇସ୍କୁଲରୁ 27, ଟୋଟାଲ 60 ଷ୍ଟଲ୍ ଆମର ହସ୍ତଗତ ହେଇଛି ଏବଂ ରହିଛି। ଆମେ ସେ ଆଶା ରଖିଥିଲୁ, ପିଲାମାନେ ଭଲ ଭଲ ଜିନିଷ ସବୁ ଆଣିଛନ୍ତି। ଏହାର ଉଦ୍ଦେଶ୍ୟ ହେଲା ଛୋଟ ଛୋଟ ପିଲା ତା ସ୍କୁଲରେ ତାଙ୍କର ଇନୋଭେସନ୍ ସାଇଣ୍ଟିଫିକ୍ ଡେଭଲପମେଣ୍ଟ ବଢ଼ାଇବା ପାଇଁ ଆମେ ଏ ପ୍ରକାର ସରକାରଙ୍କର ଯୋଜନା, ଏବଂ ପିଲାମାନେ ମଧ୍ୟ ଛୋଟ ଛୋଟ ପିଲା ହେଲେ ମଧ୍ୟ ସବୁ ପ୍ରକାର ପ୍ରାଇଜ୍ ଆଣିଛନ୍ତି। ଆମର ଡିଷ୍ଟ୍ରିକ୍ଟକି କେବଳ କ୍ଲାସ୍ 6 ରୁ କ୍ଲାସ୍ 10 ପର୍ଯ୍ୟନ୍ତ ଆମେ 5 ଥିମ୍ ଅନୁସାରେ 5 ପ୍ରାଇଜ୍ ଦେବୁ, ଏବଂ ଅବଶିଷ୍ଟ ପ୍ରାଇମେରୀରେ ମଧ୍ୟ ଆମେ 3 ବାଛିଛୁ, ଯେହେତୁ ପ୍ରାଇମେରୀ ପିଲା ଆସିଛନ୍ତି ତାଙ୍କୁ ଏନକରେଜ୍ କରିବା ପାଇଁ ତାଙ୍କୁ ଏ ବ୍ଲକ୍ ସ୍ତରରେ ଆମେ ପ୍ରାଇଜ୍ ମଧ୍ୟ ଦେବୁ। ସାର୍, ଗୋଟେ ଜିନିଷ କହିବାକୁ ପଡ଼ୁଛି, କେତୋଟି ଯଦି ଦେଖାଯାଉଛି ନିଆରା ପ୍ରୋଜେକ୍ଟ ଅଛି, ଆଜ୍ଞା, ଯଦି ହାତୀ ଉପଦ୍ରବ ରୋକିବାକୁ, ଟ୍ରେନ୍ରେ ଲୋକ ପାଇଲଟ୍, ଆଜ୍ଞା, ଏସବୁ ଜିନିଷ କମ୍ପିଟିସନ୍ ବାହାରେ ଏସବୁ ଜିନିଷକୁ ଆଗାମୀ ଦିନରେ ଆପଣ ଷ୍ଟେଟ୍କୁ ଏଗୁଡ଼ିକ ରେଫରେନ୍ସ କରିବେ କି ଏଭଳି ବୈଜ୍ଞାନିକ କାରଣ ଆସିବ? ଶୁଣନ୍ତୁ, ଆମର ବ୍ଲକ୍ ସ୍ତରରେ ଜଜ୍ମାନେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ବାଛୁଛନ୍ତି 4 ଜଜ୍। ଏହାପରେ ସିଲେକ୍ସନ୍ ହେଲା ପରେ ଡିଷ୍ଟ୍ରିକ୍ଟକୁ ଯିବ, ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଆମର ଯଦି ସିଲେକ୍ସନ୍ ହୁଏ ତାହେଲେ ଷ୍ଟେଟ୍କୁ ଯିବ। ଏଇଟା ସ୍ୱତନ୍ତ୍ର ତାଙ୍କ ଜଜ୍ ଅଛନ୍ତି, ସିଲେକ୍ସନ୍ କରିବେ, କେଉଁଟା ତାଙ୍କୁ ଭଲ ଲାଗିବ ନାହିଁ ସେଥିରେ ଆମେ କିଛି ହସ୍ତକ୍ଷେପ କରିପାରିବୁ ନାହିଁ। ଧନ୍ୟବାଦ।